ଆଜି ଆମେ ଓଡ଼ିଶା ସ୍କୁଲ ଶିକ୍ଷା ବ୍ୟବସ୍ଥାର ଗୋଟେ ବହୁତ ବଡ଼ ସମସ୍ୟା ବିଷୟରେ କଥା ହେବା। ଜାଣିଛନ୍ତି, ରାଜ୍ୟର 80% ବି ଅଧିକ ସ୍କୁଲରେ ସ୍ଥାୟୀ ପ୍ରଧାନ ଶିକ୍ଷକ ହିଁ ନାହାନ୍ତି। 80%? ଏଇଟା ତ ବହୁତ ବଡ଼ ସଂଖ୍ୟା। ମାନେ ହଜାର ହଜାର ସ୍କୁଲ ଏମିତି ବିନା ମୁଖ୍ୟରେ ଚାଲିଛି। ଏ ସମସ୍ୟା କେତେ ଗଭୀର! ହଁ, ସ୍ଥିତି ସତରେ ଚିନ୍ତାଜନକ। ଦେଖନ୍ତୁ, ତଥ୍ୟ କହୁଛି ରାଜ୍ୟରେ ପାଖାପାଖି 45,000 ସରକାରୀ ସ୍କୁଲ ଅଛି। ସେଥିରୁ ପ୍ରାୟ 18,209 ସ୍କୁଲରେ ପ୍ରଧାନ ଶିକ୍ଷକ ପଦବୀ ଖାଲି। 18,000ରୁ ବେଶୀ? ହଁ, ପ୍ରାଥମିକ ସ୍କୁଲରେ 5,006ଟି, ଉଚ୍ଚ ପ୍ରାଥମିକରେ ସବୁଠୁ ବେଶୀ ମାନେ 12,525ଟି, ଆଉ ହାଇସ୍କୁଲରେ ବି କମ୍ ନୁହେଁ, 6,078ଟି ପଦ ଖାଲି। ବାପରେ, 12,000 ଉଚ୍ଚ ପ୍ରାଥମିକରେ! ଗଞ୍ଜାମ, ମୟୂରଭଞ୍ଜ ଭଳି ବଡ଼ ଜିଲ୍ଲା କଥା ତ ଆହୁରି ଖରାପ ଥିବ। ଏକଦମ। ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, କଟକ ଏସବୁ ଜିଲ୍ଲାର ଅବସ୍ଥା ବେଶୀ ସାଂଘାତିକ। ଏତେ ସଂଖ୍ୟକ ସ୍କୁଲ ଯଦି ବିନା ନେତା ବା ନେତୃତ୍ୱରେ ଚାଲିବ, ଏହା ତ ସିଧା ସିଧା ଶିକ୍ଷା ବ୍ୟବସ୍ଥାର ମୂଳଦୁଆକୁ ଧୋଲେଇ ଦେବ। ଏଇଟା ଖାଲି ଗୋଟେ ସଂଖ୍ୟା ନୁହେଁ, ଏହା ତ ପ୍ରଶାସନିକ ସ୍ତରରେ ଗୋଟେ ବିରାଟ ଶୂନ୍ୟସ୍ଥାନ। ଠିକ୍ କହିଲେ। ତେବେ ଏମିତି କାହିଁକି ହେଉଛି? ଏତେ ପଦ କାହିଁକି ଖାଲି ପଡ଼ିଛି? କାରଣ କ'ଣ? ଦେଖନ୍ତୁ, ଏହାର କାରଣ ବି ଗୋଟେ ନୁହେଁ, ଅନେକ। ସବୁଠୁ ବଡ଼ କାରଣ ହେଲା ବହୁତ ଦିନ ଧରି ପଦୋନ୍ନତି ପ୍ରକ୍ରିୟା ଠିକ୍ସେ ହଉନି, ମାନେ ବହୁତ ବିଳମ୍ବ ହଉଛି। ଆଚ୍ଛା, ପଦୋନ୍ନତିରେ ବିଳମ୍ବ? ହଁ, ତା ସାଙ୍ଗକୁ ଏବେ ଆଉ ଗୋଟେ ଜଟିଳତା ଆସିଛି, ଏଇ ଯୋଉ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ମାନେ OTET। ହଁ, OTET କଥା ଶୁଣିଛି। ଆଉ ଗୋଟେ କାରଣ ହେଲା ସିଧାସଳଖ ପ୍ରଧାନ ଶିକ୍ଷକ ନିଯୁକ୍ତି ବିଶେଷ ହଉନି। କିନ୍ତୁ ଖାଲି ପଦୋନ୍ନତିରେ ଡେରି କି OTET କହିଦେଲେ କ'ଣ ହବ? ଯେତେବେଳେ 80% ସ୍କୁଲରେ ଏଇ ଅବସ୍ଥା, ଏଥିରେ ଆଉ କିଛି ଗଭୀର କାରଣ ନଥିବ? ମାନେ କିଛି ବ୍ୟବସ୍ଥାଗତ ତ୍ରୁଟି କି ପ୍ରଶାସନିକ ଅବହେଳା ଏମିତି ବର୍ଷ ବର୍ଷ ଧରି ଚାଲିଛି କେମିତି? ହଁ, ଆପଣଙ୍କ କଥା ଠିକ୍। ବ୍ୟବସ୍ଥାଗତ ସମସ୍ୟା ତ ନିଶ୍ଚୟ ଅଛି। ଆଉ ବାସ୍ତବତା ହେଉଛି, ଏବେ ଯୋଉ ସ୍କୁଲଗୁଡ଼ିକ ଅଛି ନା, ସେଠି ବରିଷ୍ଠ ଶିକ୍ଷକମାନେ ହିଁ କାମଚଳା ଭାବେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଉଛନ୍ତି। ମାନେ ଇନଚାର୍ଜ HM? ହଁ, ଇନଚାର୍ଜ। ନାଁକୁ ତ ଏଇଟା ଅସ୍ଥାୟୀ ବ୍ୟବସ୍ଥା, କିନ୍ତୁ ଏଇଟା ହିଁ ଏବେ ସ୍ଥାୟୀ ବାସ୍ତବତା ପାଲଟି ଯାଇଛି। ଓହୋ! ଆଉ ଏଇ ଯୋଉ ଭାରପ୍ରାପ୍ତ ବ୍ୟବସ୍ଥା, ଏହାର ବୋଝ କାହା ଉପରେ ପଡ଼ୁଛି? ସେଇ ଶିକ୍ଷକ ଆଉ ପିଲାମାନଙ୍କ ଉପରେ ନା? ଗ୍ରାଉଣ୍ଡରେ ଏହାର ପ୍ରଭାବ କେମିତିକା? ପ୍ରଭାବ ବହୁତ ବେଶୀ। ଏଇ ଯୋଉ ଶିକ୍ଷକମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଭାରି ଚାପରେ ରହୁଛନ୍ତି। ଦୁଇଟା କାମ ଏକା ସାଙ୍ଗରେ। କେମିତି? ଗୋଟେ ପଟେ ତାଙ୍କର ମୂଳ କାମ, ମାନେ କ୍ଲାସରୁମ୍ ଯାଇ ପିଲାଙ୍କୁ ପାଠ ପଢ଼ାଇବା। ହଁ, ସେଇଟା ତ ମୁଖ୍ୟ କାମ। ଆଉ ଅନ୍ୟପଟେ ସ୍କୁଲର ପୁରା ପ୍ରଶାସନିକ କାମ, ଯେମିତି ମଧ୍ୟାହ୍ନ ଭୋଜନ କଥା ବୁଝିବା, ଏବେ ତ କେତେ ସବୁ ସରକାରୀ ପୋର୍ଟାଲରେ ତଥ୍ୟ ଅପଡେଟ୍ କରିବାକୁ ପଡ଼ୁଛି, ସେ କାମ, ଅଭିଭାବକ ମିଟିଂ କରିବା, ଅଡିଟ୍ ପାଇଁ ହିସାବପତ୍ର ଠିକ୍ ରଖିବା, ଏମିତିକି ସ୍କୁଲରେ କିଛି ଛୋଟମୋଟ କାମ ହେଲେ ତାର ତଦାରଖ କରିବା, ସବୁ ଏକା। ବାସ୍, ଏତେ ସବୁ କାମ ଯଦି ଜଣେ ଶିକ୍ଷକ କରିବେ, ତେବେ ସେ ପାଠ କେତେବେଳେ ପଢ଼ାଇବେ? ଏହାର ତ ସିଧା ଅର୍ଥ ହେଲା ଶିକ୍ଷକ ଜଣକ ଅଫିସ କାମରେ ବ୍ୟସ୍ତ ରହିଲେ ଆଉ କ୍ଲାସରୁମ୍ରେ ପିଲାଙ୍କ ପାଠପଢ଼ା ବାଧା ପାଇଲା। ହଁ, ସେୟା ହିଁ ହେଉଛି। ତେବେ ଯୋଉ ମୂଳ ଲକ୍ଷ୍ୟ, ପିଲାଙ୍କୁ ଭଲ ଶିକ୍ଷା ଦେବା, ସେଇଟା ହିଁ ପଛରେ ପଡ଼ିଯାଉଛି। ଏ ବ୍ୟବସ୍ଥା କେମିତି ଚାଲିବ? ଆଉ ଗାଁ ଗହଳିରେ ବା ଆଦିବାସୀ ଅଞ୍ଚଳରେ ତ ଅବସ୍ଥା ଆହୁରି ଖରାପ ଥିବ। ନିଶ୍ଚୟ। ସେଥିପାଇଁ ତ ଶିକ୍ଷାବିତ୍ମାନେ ବାରମ୍ବାର କହୁଛନ୍ତି ଯେ ଏମିତି ଚାଲିଲେ ଆମ ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ ହିଁ ଦୁର୍ବଳ ହୋଇଯିବ। ଦେଖନ୍ତୁ, ପ୍ରଧାନ ଶିକ୍ଷକ ତ ସ୍କୁଲର ମଙ୍ଗୁଆଳ। ସେ ପରିଚାଳନା କରନ୍ତି, ଶିକ୍ଷକ ପିଲାଙ୍କୁ ପ୍ରେରଣା ଦିଅନ୍ତି। ହଁ, ନେତୃତ୍ୱର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି, ସ୍କୁଲ ଚଲେଇବାରେ ଏକ ପ୍ରକାର ଶିଥିଳତା ଆସୁଛି, ପିଲାଙ୍କ ଭିତରେ ଶୃଙ୍ଖଳା କମୁଛି, ପାଠପଢ଼ା ପାଇଁ ଯୋଉ ଭଲ ବାତାବରଣ ଦରକାର ସେଟା ବି ରହୁନି, ପିଲାଙ୍କ ମନୋବଳ ବି କମିଯାଉଛି। ଏମିତିକି ପରୀକ୍ଷା ଫଳ ଉପରେ ବି ଏହାର ପ୍ରଭାବ ଦେଖାଯାଉଛି। ବୁଝିଲି। ଆଚ୍ଛା, ଆପଣ ସେଇ OTET କଥା କହୁଥିଲେ, ଏଇ ନିୟମଟା କେମିତି ପରିସ୍ଥିତିକୁ ଆହୁରି ଜଟିଳ କରିଦେଲା? ହଁ, ସେଟା ଆଉ ଗୋଟେ ବଡ଼ ପ୍ରସଙ୍ଗ। ସରକାର ଏବେ ନୂଆ ନିୟମ କରିଛନ୍ତି ଯେ ପଦୋନ୍ନତି ପାଇବାକୁ ହେଲେ ଯେଉଁ ଶିକ୍ଷକମାନେ ଏବେ ଚାକିରିରେ ଅଛନ୍ତି, ସମସ୍ତଙ୍କୁ OTET ପାସ୍ କରିବାକୁ ପଡ଼ିବ। ସମସ୍ତଙ୍କୁ? ଯେଉଁମାନେ ବହୁ ବର୍ଷ ଧରି ଚାକିରି କଲେଣି ସେମାନଙ୍କୁ ବି? ହଁ, ସମସ୍ତଙ୍କୁ। ଏଇଠାକୁ ନେଇ ତ ବହୁତ ଅସନ୍ତୋଷ।
ବିଶେଷକରି ସେହି ବରିଷ୍ଠ ଶିକ୍ଷକମାନେ ଯେଉଁମାନେ ବର୍ଷ ବର୍ଷ ଧରି ପଢ଼େଇ ଆସିଲେଣି ଆଉ ପଦୋନ୍ନତି ପାଇଁ ଅପେକ୍ଷା କରିଥିଲେ ସେମାନେ ବେଶୀ ଅସନ୍ତୁଷ୍ଟ। ଏ ତ ଅଜବ କଥା। ମାନେ ଯୋଉ ଅଭିଜ୍ଞ ଶିକ୍ଷକମାନେ ହୁଏତ ଏ ଖାଲି ପଦଗୁଡ଼ାକ ପୂରଣ କରିପାରିଥାନ୍ତେ, ସେମାନେ ଏବେ ଗୋଟା ପରୀକ୍ଷା ପାଇଁ ଅଟକିଗଲେ। ଏଟା କ'ଣ ଠିକ୍ ନୀତି ହେଲା? ଏଟା ତ ସମସ୍ୟା କମେଇବା ବଦଳରେ ବଢ଼େଇ ଦେଲା ପରି ଲାଗୁଛି। ଅନେକ ଶିକ୍ଷକ ସେଇଆ ହିଁ ଭାବୁଛନ୍ତି, ଆଉ ସେଇଥିପାଇଁ ବହୁତ ଶିକ୍ଷକ ଏ ନିୟମ ବିରୋଧରେ ହାଇକୋର୍ଟ ଯାଇଛନ୍ତି। ଓହୋ, କୋର୍ଟ କେସ୍ ବି ହେଇଛି? ହଁ, କୋର୍ଟ ସବୁ ମାମଲାକୁ ଏକାଠି କରି ଶୁଣାଣି ପାଇଁ ଗୋଟେ ତାରିଖ ବି ଦେଇଛନ୍ତି, ଆସନ୍ତା ଅକ୍ଟୋବର 28, 2025। 2025 ଅକ୍ଟୋବର। ଏ କୋର୍ଟ କଚେରୀ ଚକ୍କରେ ପଦୋନ୍ନତି ତ ଆହୁରି ଡେରି ହବ। ଯଦି କୋର୍ଟରୁ ରାୟ ଆସିବାରେ ଡେରି ହୁଏ କିମ୍ବା ଶିକ୍ଷକମାନେ ପରୀକ୍ଷାରେ ପାସ୍ ନ କରନ୍ତି, ତାହେଲେ ଏ ଯୋଉ 18,000 ପଦ ଖାଲି ଅଛି ସେଗୁଡ଼ାକ ପୂରଣ ହେବ କେମିତି? ଏଇଟା ହିଁ ତ ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତା ଆଉ ପ୍ରଶ୍ନ। ତବେ ଏ ଅଚଳାବସ୍ଥାକୁ ଭାଙ୍ଗିବା ପାଇଁ କିଛି ପ୍ରସ୍ତାବ ବି ଆସୁଛି। ଶିକ୍ଷକ ସଂଗଠନମାନେ ଆଉ ଶିକ୍ଷାବିତ୍ମାନେ କିଛି ଜରୁରୀ ପଦକ୍ଷେପ ନେବାକୁ ଦାବି କରୁଛନ୍ତି। ଆଚ୍ଛା, କ'ଣ ସେ ପ୍ରସ୍ତାବ ସବୁ? ସେଗୁଡ଼ାକ କେତେ କାମରେ ଆସିପାରିବ? ଦେଖନ୍ତୁ, ପ୍ରଥମ କଥା ହେଲା, ଏ ଯୋଉ ଭାରପ୍ରାପ୍ତ ବ୍ୟବସ୍ଥା ଉପରେ ଆମେ ଏତେ ନିର୍ଭର କରୁଛେ, ଏଇଟା ବନ୍ଦ ହେବା ଦରକାର। ଏଇଟା ଏକ ଦୁର୍ବଳତା, କାରଣ ଏହା ଏକ କାମଚଳା ବ୍ୟବସ୍ଥା ଯାହା ସ୍ଥାୟୀ ସମାଧାନ ନୁହେଁ ଆଉ ଶିକ୍ଷକଙ୍କୁ ଅଧିକ ବୋଝ ଦେଉଛି। ତେବେ ସମାଧାନ କ'ଣ? ସୁପାରିଶ ହେଉଛି ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ସ୍କୁଲ ପାଇଁ ସ୍ୱତନ୍ତ୍ର ଭାବେ ପ୍ରଧାନ ଶିକ୍ଷକ ପଦ ତିଆରି କରାଯାଉ ଆଉ ସେଥିରେ ସିଧାସଳଖ ନିଯୁକ୍ତି ଦିଆଯାଉ। ଆଉ ଯେଉଁ ପଦୋନ୍ନତି ଫାଇଲ୍ ସବୁ ଅଟକି ରହିଛି ସେଗୁଡ଼ାକ ଶୀଘ୍ର କ୍ଲିୟର କରାଯାଉ। ସିଧାସଳଖ ନିଯୁକ୍ତି ଗୋଟେ ଭଲ ପ୍ରସ୍ତାବ, କିନ୍ତୁ ସେ ପଦୋନ୍ନତି ବାଧା, ମାନେ ସେ ଓଟିଟି କଥା, ତାର କ'ଣ ହବ? ହଁ, ସେଇଠି ଆସୁଛି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା। ଓଟେଟ୍ ନୀତିକୁ ପୁଣି ଥରେ ବିଚାର କରିବାକୁ ପଡ଼ିବ, ବିଶେଷ କରି ଯେଉଁମାନେ ବହୁଦିନରୁ ଚାକିରିରେ ଅଛନ୍ତି ସେମାନଙ୍କ ପାଇଁ। ଏ ନୀତିର ଦୁର୍ବଳତା ହେଲା ଏହା ଅଭିଜ୍ଞତାକୁ ଅଣଦେଖା କରୁଛି ଆଉ ପଦୋନ୍ନତିରେ ବାଧା ଦେଇ ଆଇନଗତ ସମସ୍ୟା ବଢ଼ାଉଛି। ଠିକ୍। ତେଣୁ ସୁପାରିଶ କରାଯାଉଛି ଯେ ଏଇ ଶିକ୍ଷକମାନଙ୍କୁ ଓଟେଟ୍ ପାଇଁ କିଛି ବିଶେଷ ସୁବିଧା ଦିଆଯାଉ, ଯେମିତିକି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନିଂର ବ୍ୟବସ୍ଥା ହେଉ, କିମ୍ବା ପରୀକ୍ଷା ଦେବାକୁ ଏକାଧିକ ସୁଯୋଗ ମିଳୁ, କିମ୍ବା ଯେଉଁମାନଙ୍କର ବହୁ ବର୍ଷର ଅଭିଜ୍ଞତା ଅଛି ସେମାନଙ୍କ ପାଇଁ ଅଲଗା କିଛି ମୂଲ୍ୟାଙ୍କନ ବ୍ୟବସ୍ଥା କରାଯାଉ। କିଛି ଗ୍ରାଣ୍ଡଫାଦରିଂ କ୍ଲଜ୍ ବିଷୟରେ ବି ଭାବିହେବ। ମାନେ ନିୟମଟା ଟିକେ ନମନୀୟ ହେବା ଦରକାର, ଯେମିତି ଅଭିଜ୍ଞତାକୁ ବି ଗୁରୁତ୍ୱ ମିଳିବ। ଆଚ୍ଛା, ଏ ତ ଗଲା ଦୀର୍ଘମେୟାଦୀ କଥା। ହେଲେ ଏବେ ଯୋଉ ଇନଚାର୍ଜ ପ୍ରଧାନ ଶିକ୍ଷକମାନେ ଏତେ କାମ କରୁଛନ୍ତି, ତାଙ୍କ କାମ ବୋଝ କମେଇବା ପାଇଁ କିଛି ତୁରନ୍ତ ବ୍ୟବସ୍ଥା କଥା କେହି କହୁଛନ୍ତି କି? ହଁ, ନିଶ୍ଚୟ। ତୃତୀୟ ପ୍ରମୁଖ ପ୍ରସ୍ତାବ ହେଉଛି ଏହି ପ୍ରଶାସନିକ କାମବୋଝ କମେଇବା ପାଇଁ ତୁରନ୍ତ କିଛି ବ୍ୟବସ୍ଥା କରିବା। ଏବେକାର ଦୁର୍ବଳତା ହେଲା ଶିକ୍ଷକମାନେ ପାଠପଢ଼ା ଛାଡ଼ି ଅନ୍ୟ କାମରେ ବେଶୀ ସମୟ ଦେଉଛନ୍ତି। ତାର ସମାଧାନ କ'ଣ? ସୁପାରିଶ ହେଉଛି ପ୍ରତି ସ୍କୁଲରେ ଅନ୍ତତଃ ଜଣେ ପ୍ରଶାସନିକ ସହାୟକ, ମାନେ ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ନିଯୁକ୍ତି ଦିଆଯାଉ। ସେ ଏଇ ମଧ୍ୟାହ୍ନ ଭୋଜନର ହିସାବ, ପୋର୍ଟାଲ ଅପଡେଟ୍, ରିପୋର୍ଟ ତିଆରି କରିବା ଭଳି କାମ ସବୁ ଦେଖିବେ। ହଁ, ଏଇଟା ଗୋଟେ ଭଲ ପ୍ରସ୍ତାବ। ଏମିତି ହେଲେ ଶିକ୍ଷକମାନେ ଟିକେ ଶିକ୍ଷାଦାନ ଉପରେ ଅଧିକ ଧ୍ୟାନ ଦେଇପାରିବେ। ହଁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହୁଅନ୍ତୁ କିମ୍ବା ଅନ୍ୟ ଶିକ୍ଷକ, ସମସ୍ତେ ପାଠପଢ଼ା ଉପରେ ବେଶୀ ଫୋକସ୍ କରିପାରିବେ। ଏ ପ୍ରସ୍ତାବଗୁଡ଼ିକ ତ ବେଶ୍ ଯୁକ୍ତିଯୁକ୍ତ ଲାଗୁଛି। ବିଶେଷ କରି ପ୍ରଶାସନିକ ସହାୟକ ନିଯୁକ୍ତି ଦ୍ୱାରା ତୁରନ୍ତ କିଛି ଆଶ୍ୱସ୍ତି ମିଳିପାରେ। କିନ୍ତୁ ଏଗୁଡ଼ାକ କ'ଣ ସ୍ଥାୟୀ ସମାଧାନ? ଏ ତ ଲକ୍ଷଣ ଦେଖି ଚିକିତ୍ସା କଲା ଭଳି ହେଲା। ଯୋଉ ମୂଳ କାରଣ, ମାନେ ପଦୋନ୍ନତି ପ୍ରକ୍ରିୟାରେ ଏତେ ଜଟିଳତା, ଆମଲାତାନ୍ତ୍ରିକ ବିଳମ୍ବ, ହୁଏତ ପ୍ରଧାନ ଶିକ୍ଷକ ପଦବୀଟା ଆଉ ଆକର୍ଷଣୀୟ ହୋଇ ରହୁନି, ଏସବୁର ସମାଧାନ କ'ଣ? ଆପଣ ଏକଦମ ମୂଳ କଥାଟି କହିଲେ। ଚତୁର୍ଥ ଏବଂ ବୋଧହୁଏ ସବୁଠାରୁ ଜରୁରୀ କଥା ହେଲା କେବଳ ଏମିତି କାମଚଲା ସମାଧାନ ନୁହେଁ, ପୂରା ବ୍ୟବସ୍ଥାରେ ଗୋଟେ ବଡ଼ ସୁଧାର ଆଣିବା ଦରକାର। ଏବେ ଯାହା ପ୍ରସ୍ତାବ ଦିଆଯାଉଛି ତାର ଦୁର୍ବଳତା ହେଲା ଏହା ହୁଏତ ମୂଳ ରୋଗକୁ ପୂରା ଭଲ କରୁନି। ତାହେଲେ କ'ଣ କରିବା ଦରକାର? ସୁପାରିଶ ହେଉଛି ପଦୋନ୍ନତି ପ୍ରକ୍ରିୟାକୁ ପୂରା ସରଳ କରାଯାଉ। ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ରହୁ ଯେ ଏତିକି ଦିନ ଭିତରେ ଏ କାମ ହବ। ପ୍ରଧାନ ଶିକ୍ଷକ ପଦବୀକୁ ଆହୁରି ଆକର୍ଷଣୀୟ କରିବାକୁ ପଡ଼ିବ। ସେମାନଙ୍କୁ ଅଧିକ କ୍ଷମତା, ଅଧିକ ସମ୍ବଳ ଆଉ ଭଲ ପ୍ରୋତ୍ସାହନ ଦିଆଯାଉ।
ଭବିଷ୍ୟତ ପାଇଁ ଭଲ ନେତା ତିଆରି କରିବାକୁ ହେଲେ ଗୋଟେ ଶକ୍ତିଶାଳୀ ନେତୃତ୍ୱ ବିକାଶ କାର୍ଯ୍ୟକ୍ରମ ବି ଆରମ୍ଭ ହେବା ଦରକାର। ବୁଝିଲି, ମାନେ ଗୋଟେ ସାମଗ୍ରିକ ଆଉ ଦୀର୍ଘମିଆଦୀ ଯୋଜନା ଦରକାର। ଆଚ୍ଛା, ସରକାର ଏସବୁ ବିଷୟରେ କ'ଣ ଭାବୁଛନ୍ତି? ସରକାରଙ୍କ ତରଫରୁ କିଛି କୁହାଯାଇଛି? ହଁ, ଶିକ୍ଷା ବିଭାଗର ଅଧିକାରୀମାନେ କହୁଛନ୍ତି ଯେ ସରକାର ଶିକ୍ଷାର ମାନ ବଢ଼ାଇବା ପାଇଁ ପଦକ୍ଷେପ ନେଉଛନ୍ତି। ଗୋଟେ ବଡ଼ ଘୋଷଣା ବି ହୋଇଛି ଯେ ଆଗାମୀ 3 ବର୍ଷ ଭିତରେ ରାଜ୍ୟରେ ପ୍ରାୟ 44,000 ଶିକ୍ଷକଙ୍କୁ ନିଯୁକ୍ତି ଆଉ ପଦୋନ୍ନତି ଦିଆଯିବ। 44,000, ଏଇଟା ତ ବହୁତ ବଡ଼ ସଂଖ୍ୟା। ହଁ, ଆଉ ଏଇ ଓଟିଇଟି ପ୍ରସଙ୍ଗରେ ବି ଶିକ୍ଷକମାନଙ୍କ ସ୍ୱାର୍ଥ ଦେଖାଯିବ ବୋଲି ସରକାର ଆଶ୍ୱାସନା ଦେଇଛନ୍ତି। 44,000 ନିଯୁକ୍ତି ଓ ପଦୋନ୍ନତି ଯୋଜନା ଶୁଣିବାକୁ ତ ଭଲ ଲାଗୁଛି। ଏହା ନିଶ୍ଚୟ କିଛି ଆଶା ଦଉଛି। କିନ୍ତୁ ପ୍ରଶ୍ନ ହେଉଛି, ଏ ପ୍ରତିଶ୍ରୁତି କେତେ ଶୀଘ୍ର ଆଉ କେତେ ଭଲ ଭାବରେ କାମରେ ଲାଗିବ? କେବଳ ସଂଖ୍ୟା ବଢ଼େଇ ଦେଲେ ତ ହେବନି। ଯେପର୍ଯ୍ୟନ୍ତ ବ୍ୟବସ୍ଥାଗତ ସୁଧାର ନା ଆସିଛି, ପଦୋନ୍ନତି ପ୍ରକ୍ରିୟା ସହଜ ନ ହୋଇଛି, ଓଟିଇଟି ଭଳି ସମସ୍ୟାର ସମାଧାନ ନ ବାହାରିଛି, ସେ ପର୍ଯ୍ୟନ୍ତ ଏ ଯେଉଁ 18,000 ପ୍ରଧାନ ଶିକ୍ଷକ ପଦ ଖାଲି ପଡ଼ିଛି, ତାହା ପୂରଣ ହେବା କଷ୍ଟକର। ତେଣୁ ତୁରନ୍ତ, ନିର୍ଦ୍ଦିଷ୍ଟ ଆଉ ସମୟବଦ୍ଧ କାର୍ଯ୍ୟକ୍ରମ ହିଁ ଏବେ ସବୁଠୁ ବେଶି ଜରୁରୀ। ଏକଦମ ଠିକ୍ କହିଲେ। ତେବେ ଆଜି ଆମେ ଯାହା ସବୁ ଆଲୋଚନା କଲେ ତାକୁ ଟିକେ ସଂକ୍ଷେପରେ ଦେଖିନେବା। ଓଡ଼ିଶାରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ରହିବା ଏକ ବହୁତ ବଡ଼ ସମସ୍ୟା, ଯାହା ଆମ ଶିକ୍ଷାର ମାନ, ଶିକ୍ଷକଙ୍କ ମନୋବଳ ଆଉ ପିଲାମାନଙ୍କ ଭବିଷ୍ୟତ ଉପରେ ଗଭୀର ପ୍ରଭାବ ପକାଉଛି। ହଁ, ଆଉ ଏହାର ମୂଳ କାରଣ ହେଲା ପଦୋନ୍ନତିରେ ଅହେତୁକ ବିଳମ୍ବ, ଓଟିଟିକୁ ନେଇ ସୃଷ୍ଟି ହୋଇଥିବା ଜଟିଳତା, ସିଧାସଳଖ ନିଯୁକ୍ତିର ଅଭାବ ଆଉ ବୋଧହୁଏ କୋଉଠି ନା କୋଉଠି ଏକ ପ୍ରଶାସନିକ ଉଦାସୀନତା ବି ରହିଛି। ଏହାର ଫଳସ୍ୱରୂପ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକମାନେ କାମ ବୋଝରେ ରହୁଛନ୍ତି ଆଉ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଏହି ସମସ୍ୟାର ସମାଧାନ ପାଇଁ ଆମେ ମୁଖ୍ୟତଃ 4ଟି ଦିଗ ଉପରେ କଥା ହେଲେ। ପ୍ରଥମ ହେଲା, ଏହି ଭାରପ୍ରାପ୍ତ ବ୍ୟବସ୍ଥା ଉପରେ ନିର୍ଭରଶୀଳତା କମାଇ ଶୀଘ୍ର ସ୍ଥାୟୀ ନିଯୁକ୍ତି ଆଉ ପଦୋନ୍ନତି କରିବା। ଏଥିପାଇଁ ନୂଆ ପଦ ସୃଷ୍ଟି ଆଉ ସିଧାସଳଖ ନିଯୁକ୍ତି ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ହେଲା, ବରିଷ୍ଠ ଶିକ୍ଷକମାନଙ୍କ ପାଇଁ ଓଟିଟି ନିୟମକୁ ପୁଣିଥରେ ଦେଖି ଗୋଟେ ବ୍ୟବହାରିକ ସମାଧାନ ବାହାର କରିବା ଆଉ ଆଇନଗତ ଜଟିଳତାକୁ ଦୂର କରିବା। ଠିକ୍। ତୃତୀୟତଃ, ତୁରନ୍ତ ଆଶ୍ୱସ୍ତି ପାଇଁ ସ୍କୁଲରେ ପ୍ରଶାସନିକ ସହାୟକ ନିଯୁକ୍ତି କରି ଶିକ୍ଷକଙ୍କ ଉପରୁ ଅନ୍ୟ କାମର ବୋଝ କମାଇବା। ଏଇଟା ବହୁତ ଜରୁରୀ। ଆଉ ଚତୁର୍ଥ, କେବଳ ତତ୍କାଳ ବ୍ୟବସ୍ଥା ନୁହେଁ, ବରଂ ପଦୋନ୍ନତି ପ୍ରକ୍ରିୟାକୁ ସରଳ କରିବା, ପ୍ରଧାନ ଶିକ୍ଷକ ପଦକୁ ଆକର୍ଷଣୀୟ କରିବା ଆଉ ଭଲ ନେତୃତ୍ୱ ତିଆରି କରିବା ଭଳି ଦୀର୍ଘମିଆଦୀ ବ୍ୟବସ୍ଥାଗତ ସୁଧାର ଆଣିବା। ହଁ, ଆଉ ସରକାରଙ୍କର ଯେଉଁ 44,000 ନିଯୁକ୍ତି ଓ ପଦୋନ୍ନତି ଯୋଜନା ଅଛି, ସେଇଟା ଗୋଟେ ଭଲ ପଦକ୍ଷେପ ହୋଇପାରେ ଯଦି ତାକୁ ଠିକ୍ ଭାବରେ ସମୟ ଭିତରେ କାର୍ଯ୍ୟକାରୀ କରାଯାଏ ଆଉ ଏହିସବୁ ବ୍ୟବସ୍ଥାଗତ ସୁଧାରକୁ ବି ସେଥିରେ ସାମିଲ କରାଯାଏ। ଶେଷରେ ଓଡ଼ିଶାର ପ୍ରତିଟି ସ୍କୁଲକୁ ଜଣେ ସ୍ଥାୟୀ ଆଉ ଦକ୍ଷ ନେତୃତ୍ୱ ମିଳିବା ନିହାତି ଦରକାର। ନିଶ୍ଚୟ। ଏହି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣଙ୍କର ମତାମତ କ'ଣ? ଆପଣଙ୍କ ଅଞ୍ଚଳର ସ୍କୁଲରେ ଏ ପରିସ୍ଥିତିକୁ ଆପଣ କେମିତି ଅନୁଭବ କରୁଛନ୍ତି? ଆମକୁ ନିଶ୍ଚୟ ଜଣାନ୍ତୁ।